ସକାଳୁ ସକାଳୁ ଚାଲୁ ଚା ମାଡ଼ ଟିକେ କରିବାକୁ। ଆଉ ବଜ ଆମର ଏଠି ଡ୍ରାଇଭିଂ କରୁଛନ୍ତି, କି ଖୁସି। ଆଉ ଚାଲୁ ଚା ଫା ପିଇ ଆମେ ଆସିଛୁ ଆଉ। ରଜ ପ୍ରବଳ ଖୁସି ଆଉ। ମାଡ଼ି ଚାଲ ଚା ଫା ପିଇ ଆସିବା ବ୍ଲକ ଛକରେ ଟିକେ ପଶିଯିବା, ଟିକେ ଚା ପିଇ ଆସିବା ଆଉ। ଆମ ନିଶ୍ଚିତ ଗଲୁ ମାର୍କେଟରେ ପହଞ୍ଚିଗଲୁ, ଚା ପିଇବାକୁ ଯାଉଛୁ। ଆଉ ମାର୍କେଟ ପୁରା ଫାଙ୍କା ଅଛି। ସକାଳୁ ସକାଳୁ ଟାଇମ୍ ହେବ 8:50। ଆଉ ମାର୍କେଟରେ ପହଞ୍ଚିଲୁ। ବଜ ବାବୁ ତ ଗାଡ଼ି ଚଲାଉଛନ୍ତି। ଆଉ ଆମ ବସଷ୍ଟାଣ୍ଡ ଏଇଠି ଲୋକବାକ କେହି ତ ନାହାନ୍ତି, ଆଉ ଭିଡ଼ ନାହିଁ, ପୁରା ଫାଙ୍କା ଅଛି। ଆଉ ଚାହା ଟିକେ ମାଡ଼ ହେବ ଆଉ। ଚା ଟିକେ ପିଇ ଟିକେ ଖାଇବା ଟିକେ ଖାଇ ଚାଲିବା ଘରକୁ ଆଉ। ଘରକୁ ଚାଲିବା ଆଉ। ଆତ୍ମା ସାଇଟ୍ ହେଇ ଆସିଗଲା। ବନ୍ଦ ଖୋଲା ହେଇଛି। ଆଉ ବଜାର ଦୋକାନ ଖୋଲିନି। ମାଛ ଦୋକାନ ଖୋଲିଗଲାଣି ସକାଳୁ। ଚା ଦୋକାନ ଏଠି କ'ଣ ଏପଟଟା ବନ୍ଦ ଅଛି। ଆଗକୁ ଯିବା ଦେଖିବା, ଆମ ବାପି ଭାଇକି ଦେଖିବା। ଆଉ କ'ଣ ପାଣିପାଗ, ଖରା ତ ହେଉଛି, ଶୀତ ଟିକେ ଟିକେ ହେଉଛି। ଏଠି ଶୀତ ପ୍ରବଳ। ମୁଁ ଶୋଇକି ଉଠିଲି ଆଜି 7:40। 7:40ରେ ଉଠିଲି। ଆଉ କ'ଣ ଶୀତ ତ ପ୍ରବଳ ହେଉଛି। ସ୍ୱିଟର ଫିଟର କିଛି ପିନ୍ଧା ହେଇନି, କାରଣ ଆମର ତ ଜିମ୍ ବଡ଼ି ଆଉ ରକ୍ତ ଗରମ ଅଛି। ଆଉ ଆମେ ଆଉ କ'ଣ ସ୍ୱିଟର ପିନ୍ଧିବୁ? ବଜ ବି ପିନ୍ଧିନି। ଆଉ ବଜ ହସଟା ତ ପୁରା ନିଆରା ଆଉ କ'ଣ କହିବି। ବାପି ଭାଇ ଦୋକାନରେ ଆସି ପହଞ୍ଚିଲୁ। ବାପି ଭାଇ ନାହାନ୍ତି, କୁଆଡ଼େ ଗଲେ କେଜାଣି। ହଁ ଆସିଗଲାଣି ଆଉ। ମାଡ଼ି ଚା ଫା ପିଇବା ସରିଲା। ଆଉ ବାହାରିବା ଘରକୁ ଯିବା ଆଉ। ଘରକୁ ଯାଇ ବାଟରେ ଗଲାବେଳେ ଟିଫିନ୍ କରିଦେଇ ଯିବା ଆଉ। କାମ ଅଛି। ବଜ କହୁଛି ମନ୍ଦିର ଯିବ। ଆଉ ମୁଁ ଯିବି ପୁଣି ବାହାଘର ଟାଇମ୍ ହେଲା, ଦୁନିଆ କାମ। କହୁଛି କୁଆଡ଼େ ଯିବ? ମୁଁ କହୁଛି ଟିକେ ଧୈର୍ଯ୍ୟ ଧର, ବାହାଘରଟା ସରୁ, ବୁଲାବୁଲି କରିବା ଯାଇକି। ଆଉ ଇଏ କହୁଛି ଯିବା ବୁଲିବାକୁ ଗୋଟା। ଏଇଟା ଜଷ୍ଟ ଗାଧେଇ ପାଧେଇ ଏଇନା କୁଣିଆ ଘରକୁ ଆମେ ଚାଲିବୁ। ଟିଫିନ୍ଟା ମାଡ଼ କରି ଗାଧେଇ ଯିବା କୁଣିଆ ଘରକୁ। ସେଠି କ'ଣ କାମ ସାରି ତାପରେ ପୁଣି ଆଉ ଜଣକୁ ଆଣି ଇଏକୁ ଆସିବ, ପିଏସି ଆସିବାକୁ ପଡ଼ିବ। ଇଏ ପୁଣି ବଜ କହୁଛି ଯିବା ବୁଲିବାକୁ। କ'ଣ ବୁଲିବା ଆଉ? ଏଇଟା ଆଉ ବୁଲାବୁଲି ନାହିଁ। 2-4 ଦିନ ପରେ ତାପରେ ଯାହା ବୁଲାବୁଲି ଦେଖିବା। 31 ସରୁ, ତାପରେ ବୁଲାବୁଲି ପାଣି ଦେଖିବା, ବୁଲାବୁଲି ପାଗ। ଆସିଥିଲୁ ଡ୍ରେସିଂ କରିବାକୁ, ଷ୍ଟାଫ୍ କେହି ନାହାନ୍ତି। 10 ମିନିଟ୍ ହେଲାଣି। କୁଆଡ଼େ ଯାଇଛନ୍ତି କେଜାଣି? କହିଲେ ସିଆଡ଼େ କ'ଣ କାମ ହେଉଛି, କେତେବେଳେ ଆସିବେ କେଜାଣି। ଇଏ ଆମ ଗାଁ ମନ୍ଦିର କ୍ଷୀରେଶ୍ୱର, ବହୁତ ପୁରୁଣା ମନ୍ଦିର। ଆଉ ଯାଉଛୁ ଆଉ ଆମ ସ୍କୁଲ ଆଡ଼େ ଯାଉଛୁ। ଏପଟେ ହାବନ ଭାଇ ଯାଉଛନ୍ତି, ଭାରି ଖୁସିରେ ଅଛନ୍ତି ହାବନ ଭାଇ। ଏପଟେ କ'ଣ କୁଟା ଖେଳା ଖେଳି ଚାଲିଛି। ଇଏ ଆମ ମନ୍ଦିର ଭିଉ ଆଉ। ଆଗକୁ ଯାଉଛୁ। ଏଇ ମିଶନ ଶକ୍ତି ଘର ଏଇଟା ହେଇଛି। ଏଇଟା କ'ଣ ମଣ୍ଡପ ହେଉଛି ଏବେ। ଆଉ ଏଇଟା ହେଲା ଆମ ଛକ, ଗାଁ ରୋଡ଼। ଆଉ ଏଇଟା ଆମ ପୋଲ ମୁଣ୍ଡ। ଏଇଠି ଆମେ ତ ପ୍ରାୟ ବସା ଉଠା କରୁ ଆଉ। ଆଜି ପିଲାଦିନ କଥା ମନେ ପଡ଼ିଲା। ସାରଙ୍ଗ ଭାଇ କ୍ରସ୍ କଲେ। ଆଉ ଆଜି ସ୍କୁଲରେ ଆମର ପ୍ରୋଗ୍ରାମ୍ ଅଛି। ଆଉ 50 ବର୍ଷ ହେଇଗଲା। ଆଜି ଫଙ୍କସନ୍ ହେବ। ଆଜି ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଜେନା ଆସୁଛନ୍ତି। ଆଉ ସ୍କୁଲ ପୁରା ସଜେଇ ସଜେଇ ରେଡ଼ି କରିଦେଇଛନ୍ତି। ପିଲା ବି ଆସିଲେଣି। ଟାଇମ୍ ହେବ 10ଟା ବାଜିବ। ପିଲା ଗୋଟେ ଗୋଟେ ଆସୁଛନ୍ତି। ଫଙ୍କସନ୍ ପ୍ରୋଗ୍ରାମ୍ ହେବ। ସ୍କୁଲ ପୁରା ଚକାଚକ କରିଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତାପ ଜେନା ଆସିଗଲେଣି। ଗହଳି ପ୍ରବଳ, ଭିଡ଼ ଜାମ୍, ଛୁଆ ଏଠି ଖାଇଲେଣି। ଆଉ ଏଇଟା ସ୍କୁଲ ଭିତରେ ପାର୍କ ହେଇଛି। ଆମେ ଯେତେବେଳେ ତ ପଢ଼ୁଥିଲୁ କିଛି ପାର୍କ ନଥିଲା। ଏବେ ପୁରା ସ୍କୁଲ ବହୁତ ଡେଭଲପମେଣ୍ଟ କଲାଣି। ପ୍ରତାପ ଜେନା ଏଠି ସ୍ପିଚ୍ ଦେଉଛନ୍ତି। ଲୋକ ପ୍ରବଳ। ଖାଇବା ପିଇବା ହେଇଛି, ଗୁପଚୁପ୍ ବି ହେଇଛି, ଆଇସ୍କ୍ରିମ୍ ହେଇଛି। ଆଉ କ'ଣ ଖାଇବା ପିଇବା ହେଇଛି ମୁଁ ତ ଜାଣିନି। ମୁଁ ଜଷ୍ଟ ଆସିଥିଲି ଟିକେ ବୁଲି ଦେଇକି ପଳେଇବା ଆଉ। ସ୍କୁଲ ଛୁଆ ତ ଗଲେଣି। ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହେଉଛି। ପ୍ରତାପ ଜେନା ଏଠି ସ୍ପିଚ୍ ଦେଉଛନ୍ତି। ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଜେନା।